ବାଲେଶ୍ୱର ଜିଲ୍ଲା ଖଇରା ଥାନା ରପେୟା ଗ୍ରାମରେ ଶନିବାର ରାତିରେ ପାଞ୍ଚଟି ମନ୍ଦିରରୁ ଚୋରି ହୋଇଥିବା ନେଇ ଶିମୁଳିଆ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ରପେୟା ଗ୍ରାମରେ ଥିବା ଦୁଇଟି ରାଧାକୃଷ୍ଣ ମନ୍ଦିର ଏବଂ ଶିବ ମନ୍ଦିରରେ ଚୋରି କରିଥିବା ବେଳେ ଚୁଆପଡ଼ା ଗ୍ରାମର ହନୁମାନ ମନ୍ଦିର ଓ ଶିବ ମନ୍ଦିରରେ ଠାକୁରଙ୍କର ସମସ୍ତ ରୂପା ଓ ସୁନା ଅଳଙ୍କାର ଚୋରି କରି ନେଇଥିବା ଜଣାପଡ଼ିଛି। ଏନେଇ ଶିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଶିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।